ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆମେ ଆସିଛନ୍ତି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ। ଦେଖନ୍ତୁ, ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଛନ୍ତି। ହଁ, ଆଉ ଗୋଟିଏ କଥା, ଆପଣମାନେ ସାମଲ 2.0 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ଆମେ ଆସିଛନ୍ତି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଛନ୍ତି। ଦେଖନ୍ତୁ, ଏଇଠି ଗୋଟିଏ ନୋଟିସ୍ ଆସିଯାଇଛି। ଆପଣମାନେ ଦେଖନ୍ତୁ, ଏନ୍ୟୁର ନୂଆ ଅପଡ଼େଟ୍ ଆସିଯାଇଛି। ଆପଣମାନେ ବି ନିଜେ ଚେକ୍ କରିପାରିବେ ଯାଇ ଅଫିସିଆଲ୍ ୱେବସାଇଟ୍ରୁ। ଆପଣମାନେ ଜାଣିଥିବେ, ଏନ୍ୟୁ ସ୍କଲାରସିପ୍ ବର୍ତ୍ତମାନ ଆସିଛି, ଯେଉଁଟା ଗାର୍ଲସମାନଙ୍କୁ 10,000, ବଏଜ୍ମାନଙ୍କୁ 9,000 ମିଳିବ ବୋଲି। ଚାଲନ୍ତୁ, ଆମେ ଦେଖି ଡେରି ନକରି ଦେଖିବା। ଆମେ ଆମର ଅଫିସିଆଲ୍ କିଛି ନୋଟିସ୍ ଉପରେ ଆମେ ଆଖି ପକାଇବା। ଦେଖନ୍ତୁ, ଦେଖନ୍ତୁ, ଏଇ ନୋଟିସ୍ଟି ଆପଣମାନଙ୍କର ବର୍ତ୍ତମାନ ରାଉରକେଲାରେ ତାଙ୍କର ଅଫିସିଆଲ୍ ନୋଟିସ୍ଟି ଭାଇରାଲ୍ ହେଇଛି। ଦେଖନ୍ତୁ, ଏନ୍ ୟୁ ସ୍କଲାରସିପ୍ ଆପଣମାନେ ଦେଖିପାରିବେ। N U scholarship official of the principal, office of the principal, Government Autonomous College, Rourkela. ଏ ରାଉରକେଲାରେ ଏଇ ନୋଟିସ୍ଟି ଭାଇରାଲ୍ ହେଇଛି। ଆମ ରାଜ୍ୟ ସରକାର ଘୋଷଣା କଲା ପରେ ଏ ନୋଟିସ୍ଟି ଭାଇରାଲ୍ ହେଇଛି। ଆପଣମାନେ ନିଜେ ଚେକ୍ କରି ଦେଖିପାରିବେ। ଦେଖନ୍ତୁ, ଏଠାରେ ବର୍ଷକୁ ଝିଅ ଛୁଆ ପାଇଁ 10,000, ପୁଅ ପିଲାଙ୍କ ପାଇଁ 9,000। Eligible criteria S C, S T, O B C, E B C ସମସ୍ତଙ୍କୁ ମିଳିବ। ଯେଉଁମାନଙ୍କର ବାପା ମା' ଚାକିରି କରୁନାହାନ୍ତି, ସେମାନଙ୍କୁ ମିଳିବ ନାହିଁ ଏଇ ସ୍କଲାରସିପ୍। ଆପଣ ନିଜେ ମଧ୍ୟ ଚେକ୍ କରି ଦେଖିପାରିବେ। ବେନିଫିଟ୍ସ ଏଇ ଦେଖନ୍ତୁ, ଏଠାରେ ଯେଉଁମାନେ ବି ଯୋଗ୍ୟତା ହେବେ, ସେମାନେ ଏଠି ଏନ୍ ଏକ୍ସ 1 ଏବଂ N X 2 form fill up କରିଦେବେ। ଦେଖନ୍ତୁ, ଏଠାରେ ମଧ୍ୟ ଏକ ରିପୋର୍ଟ ଅଛି। ଏହା ମଧ୍ୟ ଷ୍ଟେଟ୍ ସ୍କଲାରସିପ୍ ସାଇଟ୍ରେ ଗୋଟିଏ ଏକୁ ହେଇ ଆମର ହେଉଛି ଲିଷ୍ଟ ହେଇ ଆସିବ। ଲିଷ୍ଟରେ ଯେଉଁମାନଙ୍କ ନାଁ ଥିବ, ସେମାନେ ଆମ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ଲେଖାଯାଇଛି ଯେ all eligible student are a potential benefit list available state scholarship portal. ଦେଖନ୍ତୁ, ଏଟା ଲେଖାଯାଇଛି। ଆପଣମାନେ ଜାଣିଥିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସାଇଟ୍ରେ ଏହା ମଧ୍ୟ ଉପଲବ୍ଧ ହେବ। ଯେଉଁମାନଙ୍କର ଲିଷ୍ଟରେ ନେମ୍ ଥିବ, ସେମାନେ ଆପଣମାନଙ୍କ ଏନ୍ ୟୁ ସ୍କଲାରସିପ୍ ପାଇପାରିବେ କିମ୍ବା ନେକ୍ସଟ ଷ୍ଟେପ୍ ପକାଇ ପାରିବେ। ଆପଣ ଦେଖନ୍ତୁ, not eligible, eligible criteria ଆପଣ ଦେଖିପାରିବେ ଏଠି। ଦେଖନ୍ତୁ, କ'ଣ କ'ଣ ସବୁ ଅଛି, କ'ଣ ନାହିଁ। ଦେଖନ୍ତୁ, ଏଇଟା ରାଉରକେଲା କେବଳ, ଅନ୍ୟ ସବୁ ନିଜ ନିଜ ୟୁନିଭର୍ସିଟି, ନିଜ ନିଜ ଅଣ୍ଡରକୁ ସମସ୍ତଙ୍କୁ ମେସେଜ୍ ଯିବ। ଏଇଭଳି ମେସେଜ୍ ଆସିବ, ଆପଣମାନେ ବି ଦେଖିପାରିବେ। ଏବଂ ଏନ୍ ଏକ୍ସ 1, ଏନ୍ ଏକ୍ସ 2 ଆପଣ କ'ଣ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଛାତ୍ରାନ୍ତର ପାଇଁ ଘୋଷଣାନାମା। ଦେଖନ୍ତୁ, ବର୍ତ୍ତମାନ ଏନ୍ ଏକ୍ସ 1, ଏନ୍ ଏକ୍ସ ଏ, ଯେଉଁମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଏନ୍ ଏକ୍ସ 1 ଭରିବେ। ଯେଉଁମାନେ 18 ବର୍ଷରୁ କମ୍, ସେମାନେ ଏନ୍ ଏକ୍ସ 2 ଭରିବେ। ଦେଖନ୍ତୁ, ଏଠି ଆପଣ ଏଇଭଳି ଫର୍ମଟି ଆସିବ। ଅଫଲାଇନ୍ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ ଦେବାକୁ ପଡ଼ିବ କଲେଜରେ। ଦେଖନ୍ତୁ, ଏଠାରେ ଆଧାର ନମ୍ବର, ବୟସ, ତୁମ ନାଁ, ବ୍ଲକ, ଜିଲ୍ଲା, ପିତା ନାମ, ମାତା ନାମ, ସ୍ୱାମୀ, ସ୍ନାତକ କେଉଁ କ୍ଲାସ୍, କେଉଁ କ୍ଲାସ୍, ମୋ ବିଶ୍ୱବିଦ୍ୟାଳୟ, ବିଦ୍ୟାଳୟ ନାଁ, ଏଇଭଳି ଆପଣମାନେ ଏଠାରେ ଫର୍ମଟି ଫିଲ୍ଅପ୍ କରିବେ। ଯେଉଁମାନଙ୍କର 18 ବର୍ଷ ହୋଇସାରିଛି, ସେମାନେ ଏଇଭଳି ଭରଣ କରିବେ। ବ୍ୟାଙ୍କ ନାମ, IFC code, branch, bank account details ଭରିବେ ଏବଂ ଛାତ୍ରଛାତ୍ରୀ ସିଗ୍ନେଚର୍ ମାରି ଏହାକୁ କଲେଜରେ ଡିପୋଜିଟ୍ କରିବେ। ଏବଂ ଦେଖନ୍ତୁ, ଏନ୍ ଏକ୍ସ 2, ଏଇଟା ହେଲା 18 ବର୍ଷରୁ କମ୍ ହୋଇଥିବା ପିଲାମାନେ ଏହାକୁ ଭରିବେ। ଦେଖନ୍ତୁ, ଏହା ବି ମଧ୍ୟ ସେହିପରି ଏନ୍ ଏକ୍ସ 1 ଯେଉଁପରି ଏବଂ ଏନ୍ ଏକ୍ସ 2 ମଧ୍ୟ ସେହିପରି। ଏହିଭଳି ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏହିପରି ଆପଣମାନେ ଦେଖିବାକୁ ପାଇବେ ଅଫିସିଆଲ୍ ନୋଟିସ୍ଟି ଏବଂ ଏହା ଯଥାଶୀଘ୍ର ଆପଣଙ୍କ କଲେଜରେ ନୋଟିସ୍ ବାହାରିବ ଏବଂ ଷ୍ଟେଟ୍ ସ୍କଲାରସିପ୍ ୱେବସାଇଟ୍ରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଲିଷ୍ଟ ଦେଖାଯିବ ଏବଂ ଆପଣମାନେ ଯଥାଶୀଘ୍ର ଏହାକୁ ପାଇବାକୁ ଯୋଗ୍ୟ ହେବେ। ଏବଂ ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ଏବଂ ନେକ୍ସଟ ଷ୍ଟେପ୍ ମୁଁ ଭିଡ଼ିଓ ଭଲ ଭାବରେ ନେଇକି ଆସିବି ଏବଂ ଆପଣଙ୍କ ଅପେକ୍ଷାରେ ଆପଣ ସାମଲ 2.0 ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ ଏବଂ ଅଧିକ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହିଲି।